ଦେଖାଉଛି କ'ଣ କ'ଣ ଆଣିଛି। ତ ଦେଖନ୍ତୁ ଫାଷ୍ଟ ମୁଁ ଗୋଟେ ଇୟରିଂ ଦେଖେଇବି, ଦେଖନ୍ତୁ ଏଇ ଇୟରିଂଟା ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ତ ଝିଅମାନେ ତ ଜାଣିଥିବେ ଯୁଆଡ଼େ ଯାଆନ୍ତୁ ଫାଷ୍ଟ ଇୟରିଂ ଉପରେ ହିଁ ସମସ୍ତଙ୍କର ଆଖିଟା ପଡ଼େ। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟାକୁ ନେଇକି ଆସିଛି। ଦେଖନ୍ତୁ ତ ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ସିନ୍ଦୁର ଫରୁଆ। ତ ମୁଁ ଏଇ ଦୁଇଟା ସିନ୍ଦୁର ଫରୁଆ ଆଣିଛି, ମୁଁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏଇଟା ଆଣିଛି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଦୁଇଟା କଲର୍ ନେଇକି ଆସିଛି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଏଇ କଣ୍ଟେନର୍ଟା ମୋତେ ବହୁତ ଭଲ ଲାଗିଲା। ଏଥିରେ ମାନେ ଡାଇନିଂ ଉପରେ ରଖିବା ପାଇଁ ଲୁଣ ଫୁଣ ବହୁତ ଭଲ ହେଇଛି ଦେଖନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ମୁଁ ଦେଖନ୍ତୁ ମୁଁ ଏଇ ତିନିଟା ରୁମାଲ ଆଣିଛି, ତ ଏଇ ତିନିଟା ରୁମାଲ ଏଇଟା ହେଉଛି ମୋର, ଆଉ ଏଇ ଦୁଇଟା ହେଉଛି ମୋ ହଜବେଣ୍ଡଙ୍କର। ତ ଏଇଟା ଦେଖନ୍ତୁ ବହୁତ ସଫ୍ଟ ଅଛି, ଆଉ ଏଇ ଦୁଇଟା ହେଉଛି କଟନ୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଏଠି ପାନିଆ, ଦେଖନ୍ତୁ ମୁଁ ତିନିଟା ପାନିଆ ଆଣିଛି, ଆଉ ୟାର ପ୍ରାଇସ୍ ସବୁ ସେଇ 10-15-20 ଏମିତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ହେଉଛି ପ୍ରଜାପତି, ତ ଏଇଟା ବହୁତ ଜାଗାରେ ବିକ୍ରି ହେଉଥିଲା, ତ ମୋତେ ଏଇଟା ବହୁତ ଭଲ ଲାଗିଲା। ତ ମୁଁ ଦୁଇଟା କଲର୍ ଆଣିଛି, ଆଉ ଗୋଟେ ସାବୁନ କେସ୍ ଆଣିଛି, ତ ଏଇଟା ଫରେଷ୍ଟ ମାଲ୍ ଥିଲା, 10 ଟଙ୍କାରେ ମିଳିଲା, ବହୁତ ବଢ଼ିଆ ହେଇଛି ଦେଖନ୍ତୁ। 10 ଟଙ୍କାରେ ତ ବହୁତ ଭଲ ହେଇଛି, ଯଦି ଆପଣ ମାର୍କେଟରୁ କିଣିବେ ନିହାତି 20-30 ଟଙ୍କା ଭଳିଆ ନେଇଯିବ, ତ ମୁଁ ଏଇଟା 10 ଟଙ୍କାରେ ଆଣିଛି। ଆଉ ଗୋଟେ ଲିପ୍ ବାମ୍, ଆଉ ଦେଖନ୍ତୁ ଏ ପ୍ୟାକେଟ୍ ବ୍ରାଣ୍ଡ ଅଛି, ଆଉ ଏଇଟା ଗୋଟେ ବ୍ରାଣ୍ଡ ହେଉଛି ସୂତା। ଆଉ ଦେଖନ୍ତୁ ଏ ଦୁଇଟା ହେଉଛି ଇୟରିଂ ଆଣିଛି, 10 ଟଙ୍କା ଲେଖାଏଁ, ଦୁଇଟା 20 ଟଙ୍କା। ମୋତେ ଫ୍ରେଣ୍ଡସ୍ ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ଜଣାଇବି ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିବ, ଭଲ ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଟା ତ ମୁଁ କହିଥିଲି ନା, ମୁଁ ଯେଉଁଠି ବି ଦେଖେ ମାନେ ଗନ୍ଧ ଗୁଡ଼ିକି ମୁଁ ନେଇକି ହିଁ ଆସେ, ତ ଏଇଟା ବି ମୁଁ ଗୋଟେ ପ୍ୟାକେଟ୍ ଆଣିଛି। ଆଜ୍ଞା ପ୍ରାଇସ୍ 10-15 ଭିତରେ ଥିଲା। ଆଉ ଏଇଟା ହେଉଛି ଯେଉଁ ପାଣି, ତ ଏଇଟା ଗୋଟେ ଥିଲା, ତ ମୋର ଆଉ ଗୋଟେ ଦରକାର ଥିଲା, ତ ସେଥିପାଇଁ ମୁଁ ଏଇଟାକୁ ନେଇକି ଆସିଛି। ଏଇଟା ହେଉଛି ଗୋଟେ ଛୋଟ ପିଲାଙ୍କ ଗଳା, ଆଉ ଦେଖନ୍ତୁ ଆଉ ଦୁଇଟା ହେଉଛି ଛୋଟ ପିଲାଙ୍କର ଦୁଇଟା କ୍ଲିପ୍, ଭଲ ଲାଗୁଛି ନା, କମେଣ୍ଟରେ ନିହାତି ଭାବେ କହିବେ। ଆଉ ଏଇଟା ହେଉଛି ଗୋଟେ ଲେଜର୍ ଲାଇଟ୍, ଏଇଟା ହେଉଛି ମୋ ସାନ ଦିଅର ସିଏ ଆଣିଛନ୍ତି ଏଇଟା ତାଙ୍କ ପାଇଁ। ତ ଏଇଟା ଏମିତି ଲାଇଟ୍ ଅଛି, ଅଲଗା ଅଲଗା କଲର୍ରେ ଲାଇଟ୍ ପଡ଼େ, ଏଇଟା ଜାଣିଥିବେ ସମସ୍ତେ ଲେଜର୍ ଲାଇଟ୍। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ଜାଣିନି ଆପଣ ମୁଁ କ'ଣ ରଖିବି, କିନ୍ତୁ ମୋତେ ବହୁତ ଭଲ ଲାଗିଲା, ତ ମୁଁ ନେଇ ଆସିଛି। ଦେଖନ୍ତୁ ବହୁତ ବଢ଼ିଆ ହେଇଛି, ଆଉ ପ୍ରାଇସ୍ ବି 20 ଟଙ୍କା ଥିଲା ଏଇ ପ୍ରାଇସ୍। ପୁଣି ବାହାରିଲା, ପୁଣି ହେଉଛି ଏତିକି ବ୍ୟାଣ୍ଡ, ଗୋଟେ ପ୍ୟାକେଟ୍କୁ 10 ଟଙ୍କା। ତ ଦେଖନ୍ତୁ ମୁଁ ଏଇଟା ଆଣିଛି, ଏଇ ବି ଗୋଟେ ବ୍ୟାଣ୍ଡ, ଆଉ ଏ ଦୁଇଟା ନେଲ୍ ପଲିସ୍, ଏ ଦୁଇଟା ହେଉଛି ମାଆଙ୍କ ପାଇଁ ମୁଁ ଆଣିଛି ଦେଖନ୍ତୁ। ଏଇଟା ହେଉଛି ଯେଉଁ ବାସନ ମାଜିବା ପାଇଁ ଯେଉଁ ତାର ଜାଲି ଥାଏ, ତ ବହୁତ ବଢ଼ିଆ ବାସନ ସଫା ହେଇଯାଏ ଏଥିରେ, ତ ସେଥିପାଇଁ ମୁଁ ଦୁଇଟା ଆଣିଛି। ଆଉ ୟା ପ୍ରାଇସ୍ 5 ଟଙ୍କା ଲେଖାଏଁ ପଡ଼ିଲା ମୋତେ, ଦୁଇଟାକୁ 10 ଟଙ୍କା। ତ ମାର୍କେଟରେ ୟାର ଗୋଟେ ପ୍ରାଇସ୍ 10 ଟଙ୍କା, ଏଠି 5 ଟଙ୍କା 5 ଟଙ୍କା 10 ଟଙ୍କାରେ ମୁଁ ଦୁଇଟା ଆଣିଛି। ଏଇଟା ହେଉଛି ଚା ଛାଣ୍ଟିବା ପାଇଁ ଚା ଛଙ୍କା, ଗୋଟେ ଷ୍ଟିଲ୍ରେ,
ଏତେ ପ୍ରାଇସ୍ଟା ମୋ ମନେ ପଡ଼ୁନି, 10 କି 20 ଏମିତି କ'ଣ ନେଇଥିଲା। ଏଇଟା ହେଉଛି ସୂତା ଆଣିଛି ସିଲେଇ କରିବା ପାଇଁ, ଗୋଟେ ବଣ୍ଡଲ ଗୋଟେ ସୂତା ହ୍ୱାଇଟ୍ କଲର୍ର, ଆଉ ଗୋଟେ ଇୟରିଂ, ଦେଖନ୍ତୁ ଇଏ ସବୁ ଛୋଟ ପିଲାଙ୍କ କ୍ଲିପ୍ ସବୁ ଆସିଛି, ଆଉ ବହୁତ ସାରା ଅଛି ଦେଖେବି। ତ ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି ଦେଖନ୍ତୁ, ଏଇଟା ବି ଦୁଇଟା। ଏଇଟା ହେଉଛି ମୋ ନଣନ୍ଦ ସବୁ ଆଣିଛନ୍ତି ହେଲା, ମୋ ନଣନ୍ଦ ନା ମାମୁନ, ତ ସିଏ ମୋ ଭିଡ଼ିଓ ଏବେ କରୁଛନ୍ତି, ତ ସିଏ ସବୁ ଏଗୁଡ଼ାକ ସବୁ ସିଏ ହିଁ ଆଣିଛନ୍ତି। ଆଉ ଗୋଟେ ଛୋଟ ପାନିଆ, ଏଇଟା ହେଉଛି ଯେଉଁ ବାହୁଟି କୁହନ୍ତି ସିଟି ଗୋଲ୍ଡରେ, ଦୁଇଟା ବାହୁଟି ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ତାର ମୁଁ ଦେଖେଇଦେଉଛି ସବୁ, ଇଏ ହେଉଛି ତାର କ୍ଲିପ୍ ସବୁ ଆଣିଛି ସିଏ ଦେଖନ୍ତୁ। ଆଉ ବହୁତ ସାରା ସେ ବ୍ୟାଣ୍ଡ ଆଉ କ୍ଲିପ୍ ସବୁ ଆଣିଛି, ରୋଜ୍ ମୁଁ ସାଙ୍ଗରେ ସବୁ ଦେଖେଇ ଦେଉଛି, ତ ଦେଖନ୍ତୁ କେତେ କ୍ଲିପ୍ ଆଉ ବ୍ୟାଣ୍ଡ ଦେଖନ୍ତୁ। ଏ ଭିତରେ ଆହୁରି ବି ଥିବ ତ ଦେଖିବେ, ଏଇ ଆଉ ଗୋଟେ କ୍ଲିପ୍, ଆଉ ଗୋଟେ ସେ ତାର ବ୍ରେସଲେଟ୍ ଆଣିଛି ଦେଖନ୍ତୁ, ବ୍ରେସଲେଟ୍ଟା ବହୁତ ବଢ଼ିଆ ହେଇଛି, ତାକୁ ପିନ୍ଧିଲା ବେଳେ ବି ବହୁତ ଭଲ ଲାଗୁଛି, ତ ଦେଖନ୍ତୁ ବ୍ରେସଲେଟ୍ଟା। ଏଇଟା କେତେ 40 ଟଙ୍କା ବୋଧେ, 40 ଟଙ୍କା ଏଇଟା ନେଇଛି ପ୍ରାଇସ୍। ଆଉ ଇଏ ସବୁ ହେଉଛି କଲର୍, ଏ ଯେଉଁ ପଞ୍ଚକ ପୂର୍ଣ୍ଣିମା ଯେଉଁ ଆସିଛି ସେଥିପାଇଁ କଲର୍ ଗୁଡ଼ା ବହୁତ ଦରକାର ଥିଲା, ତ ଏଇ କଲର୍ ସବୁ ଆସିଛି, ସବୁ କଲର୍ ଅଛି, 5-6 କଲର୍। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ବାଟି କୁହନ୍ତି ଯେଉଁ ଠାକୁରଙ୍କ ପାଖରେ ଭୋଗ ଲାଗେ, ଏଇଟା ହେଉଛି ଗୋଟେ ପଥରରେ ତିଆରି, ତ ଏଇଟା ମାଆ ଯାଇଥିଲେ, ମାଆ ଏଇଟା ଆଣିଛନ୍ତି, ବାଟି ଅଛି ପୁରା ପଥରରେ ଅଛି, ଆଉ ଏହାର ପ୍ରାଇସ୍ 70 କି 80 ଟଙ୍କା ଭଳିଆ ପଡ଼ିଥିଲା। ଆଉ ଗୋଟେ ଖେଳନା ଦେଖାଉଛି, ଏ ଖେଳନାଟା ଆମେ ନେଇକି ଆସିଲୁ, ବଟ୍ ଏଇଟା କ'ଣ ହେଇଯାଇଛି, ତାର ସବୁ ବାହାରିଗଲା ପାର୍ଟ ପାର୍ଟ ହେଇକି, ତାକୁ ଆମେ ଯୋଡ଼ି ପାରୁନୁ, ତ ସେଥିପାଇଁ ବହୁତ ମନ ଦୁଃଖ ହେଉଛି, କେମିତି କ'ଣ ହେବ କେଜାଣେ, କିନ୍ତୁ ସବୁ ଏଗୁଡ଼ାକୁ ଦେଖୁ ସବୁ ଏମିତି ପାର୍ଟ ପାର୍ଟ ସବୁ ହେଇଗଲା, ଏଇଟା କେମିତି ରଖାହେଇଛି ଯଦି ଜାଣିଥିବେ ସେ କରିଦେବେ ଆମର ସେଟିଂ, କିନ୍ତୁ ଆମେ କରିପାରୁନୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ବଢ଼ିଆ ଜିନିଷଟେ, ତ ଏଇଟା ମୋତେ ଏଇଟା କହିଲେ ଏଥିରେ ପଇସା ରଖିବୁ, ତ ଦେଖନ୍ତୁ ବାଇଗଣଟେ ମାଟିରେ ତିଆରି ହେଇଛି, ଅଲଗା ଅଲଗା ବି ସବୁ ଥିଲା କିନ୍ତୁ ଏଇଟା ଭଲ ଲାଗିଲା ଆମକୁ ଦେଖନ୍ତୁ, ଏଇଟା ମାଆ କହିଲେ ନେବା ପାଇଁ ତ ମୁଁ ନେଇ ଆସିଲି ମୋ ପାଇଁ ଏଇଟା, ଆଉ ମୁଁ ଏଥିରେ ପଇସା ରଖିବି। ଆଉ ଦେଖନ୍ତୁ ଏଇଟା ହେଉଛି ମୋ ନଣନ୍ଦ, ସେ ଆଣିଛନ୍ତି ମାମୁଁ ଆଣିଛନ୍ତି ତାଙ୍କ ଜୋତା, ଦେଖନ୍ତୁ ଏଇଟା କେମିତି ହେଇଛି ମୋତେ କହିବେ କମେଣ୍ଟରେ, ଆଉ ମୋତେ ବହୁତ ଭଲ ଲାଗୁଛି ଏ ଜୋତାଟା ହାଫ୍ ସୁ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ବି ଗୋଟେ ଜୋତା ଆଣିଛି, ତ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ଦେଖନ୍ତୁ ଏଇଟା କେମିତି ହେଇଛି, ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ କହିଲି ମୁଁ ନେବି, ନିଶ୍ଚୟ ନେବି ଏଇଟା, ତ ଇୟାର ପ୍ରାଇସ୍ 250 ଟଙ୍କା ଥିଲା ନା, 250 ଟଙ୍କା ଏଇଟା ପଡ଼ିଥିଲା, କିନ୍ତୁ ଇୟାର ପ୍ରାଇସ୍ 150 ଟଙ୍କା ପଡ଼ିଥିଲା ଏଇଟା, ଏଇଟା ହେଉଛି 250 ଟଙ୍କା ପଡ଼ିଲା। ଦେଖନ୍ତୁ ବହୁତ ବଢ଼ିଆ ହେଇଛି, ପିନ୍ଧିଲା ବେଳକୁ ବି ବହୁତ ଭଲ ଲାଗୁଛି, ଆଉ ମୁଁ କେତେବେଳେ ପିନ୍ଧିଲେ ଆପଣମାନେ ସେ ଫଟୋରେ ଦେଖିପାରିବେ, ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ ଏଇ ଆପଣ ଗୁଡ଼ାକୁ ସେଠି ବିକ୍ରି ହେଉଥିଲା, କିନ୍ତୁ ଦେଖିଥିବାଟା ଯଦି ମାର୍କେଟରୁ ଆଣୁଛନ୍ତି ତ ଆମକୁ ନିହାତି 150 ଟଙ୍କା ଭଳିଆ ପଡ଼ିଯିବ, କିନ୍ତୁ ମୋତେ 50 ଟଙ୍କାରେ ପଡ଼ିଲା, ତ 50 ଟଙ୍କା ପଡ଼ିଲା ସେଠି ବିକ୍ରି ହେଉଥିଲା, ତ ଏମିତି ମୁଁ 2 କଲର୍ ଆଣିଛି ଦେଖନ୍ତୁ, ରେଡ୍ ଗୋଟେ ହ୍ୱାଇଟ୍ ଗୋଟେ, କପଡ଼ା ବି ଭଲ ଅଛି, 50 ଟଙ୍କାରେ କିଛି ବି ଖରାପ ହେଇନି, ମାର୍କେଟରୁ ଆଣିଲେ ନିହାତି 150 ଟଙ୍କା ଭଳିଆ ପଡ଼ିବ। ଆଉ ଏମିତି ଦେଖନ୍ତୁ ଲେସ୍ ଲାଗିଛି, ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି,
जदि आपण मानक जिनसा भल लगे मत कमेंट निहां कहे तो फ्रेंड्स आज मो भिडी जदि आपण मानक भल लगे प्लीज आपण मैं मो चेल सब्सक्राइब करूँ लाइक सेयार निश्चित भाव करूँ फ्रेंड्स रही।